ଭୋଜନ ପରେ ଖାଦ୍ୟ ହଜମ ପାଇଁ ଖିଆ ହେଉଥିବା ପାନପତ୍ର ଯେ କେବଳ ସ୍ୱାଦ ପାଇଁ ଖିଆ ଥାଏ ତାହା ନୁହେଁ। ଏଥିରେ ଆପଣମାନଙ୍କର ଶରୀର ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇପାରିବ ଏବଂ ଅନେକ ଉପକାରିତା ମଧ୍ୟ ମିଳିବ। ତେବେ ଆସନ୍ତୁ ଏ ଭିଡ଼ିଓରେ ଜାଣିବା ପାନପତ୍ରର ଉପକାରିତା ବିଷୟରେ। ତ ଚାଲନ୍ତୁ ଭିଡ଼ିଓଟିକୁ ଡେରି ନ କରି ଷ୍ଟାର୍ଟ କରିବା। ପାନପତ୍ର ଆଣ୍ଟିସେପ୍ଟିକ୍ ଭଳି କାମ କରିଥାଏ। କୌଣସି ସ୍ଥାନରେ କ୍ଷତ ହୋଇଯାଇଥିଲେ ପାନପତ୍ର ବାଟି ଲଗାଇଲେ କିମ୍ବା କୌଣସି ସ୍ଥାନରେ ଫ୍ରାକ୍ଚର ହୋଇଯାଇଥିଲେ ପାନପତ୍ରକୁ ଘୋଡ଼ାଇଲେ ଉପଶମ ମିଳିଥାଏ। ନାକରୁ ରକ୍ତ ପଡ଼ୁଥିଲେ ପାନପତ୍ର ଶୁଙ୍ଘିଲେ ମଧ୍ୟ ଉପଶମ ମିଳିଥାଏ। ନିଦ୍ରାହୀନତା କିମ୍ବା ଆଖି ତଳେ କୌଣସି ସମସ୍ୟା ଦେଖାଗଲେ, ଆଖି ଲାଲ ପଡ଼ିଲେ ତେବେ ପାନପତ୍ର ଫୁଟାଇ ଏହାର ଥଣ୍ଡା କରି ଏହାର ପାଣିକୁ ଆଖିରେ ଛିଟା ମାରନ୍ତୁ। ଦେଖିବେ ଆସ୍ତେ ଆସ୍ତେ ଏହିସବୁ ସମସ୍ୟା ଦୂରୀଭୂତ ହୋଇଯିବ। ଯଦି ଆପଣଙ୍କର କଥା କହିବା ସମୟରେ ଉଚ୍ଚାରଣ ମୋଟା ହୁଏ ତେବେ ପାନପତ୍ର ଖାଇବା ଏବଂ ପାନପତ୍ର ଫୁଟା ପାଣି ପିଇବା ଅଧିକ ଲାଭଦାୟକ ହେବ। ଏଥିରେ ଗଳା ସମସ୍ୟା ଠିକ୍ ହେବା ସହ ଉଚ୍ଚାରଣ ବି ସୁଧାର ଆସିବ। ଦାନ୍ତ ମାଢ଼ିରୁ ରକ୍ତ ବାହାରୁଥିଲେ ପାନପତ୍ର ଫୁଟା ପାଣି ଗଳଗଳ କଲେ ମାଢ଼ିରୁ ରକ୍ତ ବାହାରିବା ବନ୍ଦ ହୋଇଯାଇଥାଏ। ପାନପତ୍ରର 7ଟି ପତ୍ରକୁ 2 କପ୍ ପାଣିରେ ଚିନି ମିଶାଇ ଫୁଟାଇଲେ ଏହା ଯେତେବେଳେ 1 ଗ୍ଲାସ ହୋଇଯିବ ଏହାକୁ ପିଅନ୍ତୁ। ଦିନରେ 3 ଥର ଏହାକୁ ପିଇଲେ ବ୍ରୋଙ୍କାଇଟିସ୍ ଠାରୁ ଉପଶମ ମିଳିଥାଏ। କଫ ସାଧାରଣତଃ ପ୍ରାୟତଃ ସମସ୍ତଙ୍କୁ ହୋଇଥାଏ। ପାନର 15ଟି ପତ୍ର ନେଇ 3 ଗ୍ଲାସ ପାଣିରେ ଫୁଟାଇ ଏହା 1/3 ରହିଗଲେ ଏହାକୁ 3 ଥର ଦିନରେ ପିଅନ୍ତୁ। ଏଥିରେ କଫରୁ ଉପଶମ ମିଳିଯିବ। ଶରୀର ଦୁର୍ଗନ୍ଧ ପ୍ରାୟ ଅନେକ ସମସ୍ୟା ଆଣିଯାଇଥାଏ ଏବଂ ପାଖରେ ଥିବା ଲୋକମାନଙ୍କଠୁ ମଧ୍ୟ ଦୂରୀଭୂତ କରିଥାଏ। ଶରୀରରେ ଅଧିକ ସମୟ ଦୁର୍ଗନ୍ଧ ରହୁଥିଲେ ପାନର 5ଟି ପତ୍ର 2 କପ୍ ପାଣିରେ ଫୁଟାଇ ଦ୍ୱିପହର ସମୟରେ ପିଇବା ଦ୍ୱାରା ଶରୀରକୁ ଏହାର ଲାଭ ମିଳିଥାଏ। କୁଣ୍ଡିଆ ବା କାଛୁ ସମସ୍ୟା ଆପଣଙ୍କର ଯଦି ଥାଏ, ଶରୀରରେ କୁଣ୍ଡିଆ ଭଳି ଅସୁବିଧା ଦେଖାଗଲେ ଗରମ ପାଣିରେ ପାନପତ୍ର ପକାଇ ଗାଧାନ୍ତୁ। ଦେଖିବେ ସବୁ ସମସ୍ୟା ଦୂରୀଭୂତ ହୋଇଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ।